ଗ୍ରାହକଙ୍କ ପାଇଁ ଖୁସି ଖବର, ହୋଲିରେ 7600 ଟଙ୍କା ଶସ୍ତା ହେଲା ସୁନା ଏବଂ ଏପ୍ରିଲ ମାସରେ ଆହୁରି ସୁନା ରେଟ୍ କମିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଏହି ଭିଡ଼ିଓଟିକୁ ନିହାତି ଏବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସୁନା ରେଟ୍ କ'ଣ ରହିଛି ଭଲ ଭାବେ ଜାଣିବାକୁ ପାଇପାରିବେ ଏବଂ ଆମ ଚ୍ୟାନେଲରେ ପ୍ରତିଦିନ ଏହିଭଳି ସୁନା ଏବଂ ରୂପା ରେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ହୋଲିରେ ସୁନା ହେଲା ଶସ୍ତା, ସୁନା ଦାମ କମିଥିବା ଜଣାପଡ଼ିଛି। 100 ଗ୍ରାମ ସୁନା ଉପରେ 7600 ଟଙ୍କା କମିଛି। ଗୁଡ୍ ରିଟର୍ଣ୍ଣସ୍ ୱେବସାଇଟ୍ ଅନୁସାରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦାମ 43920 ଟଙ୍କା ରହିଛି। ଅନ୍ୟପଟେ ଦିଲ୍ଲୀ ସରଫା ବଜାରରେ ଲଗାତାର ସୁନା ଦାମ କମୁଥିବା ଦେଖିବାକୁ ମିଳୁଛି। ରବିବାର ସୁନା ଦାମ ଗତ 11 ମାସ ତୁଳନାରେ ସବୁଠୁ ତଳକୁ ଖସିଛି। 23 ମାର୍ଚ୍ଚରେ 100 ଗ୍ରାମ ସୁନା ଦାମ 1200 ଟଙ୍କା ଶସ୍ତା ହୋଇଥିଲା। ଏହା ପରେ ପରେ ବୁଧବାର, ଗୁରୁବାର ଏବଂ ଶୁକ୍ରବାର ମଧ୍ୟ ସୁନା ଦାମ କମିଥିଲା। ରବିବାର ଦିଲ୍ଲୀ ସରଫା ବଜାରରେ 22 କ୍ୟାରେଟ୍ ସୁନାର ଦାମ 44060 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଚେନ୍ନାଇରେ 10 ଗ୍ରାମ ସୁନାର ଦାମ 42330 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 42990 ଟଙ୍କା ରହିଛି। ଅନ୍ୟପଟେ କୋଲକାତା ସରଫା ବଜାରରେ ସୁନା ଦର 44190 ଟଙ୍କା ରହିଛି। ପାଟନାରେ 42990, ଅହମ୍ମଦାବାଦରେ 44450 ଟଙ୍କା ଏବଂ ପୁନେରେ 42910 ଟଙ୍କା ରହିଛି। ଗତ ସପ୍ତାହରେ ଆନ୍ତର୍ଜାତୀୟ ବଜାରରେ ଗୋଲ୍ଡ ରେଟ୍ କମିଥିଲା। ଆମେରିକାରେ ସୁନା ଦାମ $1732 ପ୍ରତି ଆଉନ୍ସ ଥିଲା। ସେହିଭଳି ରୂପା ପ୍ରତି ଆଉନ୍ସ $25.6 ଥିଲା। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 42000ରୁ ଆରମ୍ଭ କରି 43000 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 44000 ଟଙ୍କାରୁ ଆରମ୍ଭ କରି 46000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆଜିର ସୁନା ଏବଂ ରୂପା ରେଟ୍ ଭଲ ଭାବେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଦିନ ଏହିଭଳି ସୁନା ଏବଂ ରୂପା ରେଟ୍ ଜାଣିବାକୁ ପାଇପାରିବେ। ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।